ଆସିକରି ଚାନ୍ଦିପୁର ପହଞ୍ଚି ସାରିଛୁ। ଗାଡ଼ି ପାର୍କିଂ ସରିଯାଇଛି। ଭାଇ ଆମର ଟିକେଟ୍ କାଟୁଛନ୍ତି, ବଟ୍ ଗାଡ଼ିର ଲକ୍ ଏଇଠି ପଡ଼ିବନି, ହ୍ୟାଣ୍ଡେଲ୍ ଲକ୍ ହବ। ତାଙ୍କର ଗୋଟେ ନୂଆ ରୁଲ୍ କରିଛନ୍ତି, ହ୍ୟାଣ୍ଡେଲ୍ ଲକ୍ ହବନି। ମୁନା ତ ଗାଡ଼ି ମୁନା ଭିଡ଼ିଓ ତୁ ତ ଗାଡ଼ି ଏଇଟା ପିନ୍ଧିଛି ମୋତେ କେତେ ବେଲେ ଯେଉଁଟା ନେଇକି ଆସିବୁ ମୋ ପାଇଁ ଭାଇ ଆ ଭିତରେ ଗାଡ଼ି ପାର୍କିଂ ଦେଲେନି କାହିଁକି? ଆ ଭିତରେ ଆମେ ଗାଡ଼ି ରଖି ଯାଇଥାନ୍ତୁ। ନିୟମ ତିଆରି ହୁଏ ଭାଙ୍ଗିବା ପାଇଁ। ହଁ ଭାଇ ସାଫ୍ ନା ୱେର୍ ଏଣ୍ଟର ଇନ୍ ବିଚ୍ କେମିତି ଲାଗୁଛି ଏଠି ମା ଆଉ କିଛି
ଫାଇନାଲି ଚାନ୍ଦିପୁରକୁ ବର୍ତ୍ତମାନ ବାଏ ବାଏ କରିବାର ଟାଇମ୍, ଆମେ ସବୁ ବାହାରି ଯାଇଛୁ ଏବେ, ପୁଣି ଆଉ ଥରେ କେବେ ଆସିଲେ ଠିକ ଅଛି। ଚାଲ ଆଜି ବୋଧେ ରାତିରେ ଭୁବନେଶ୍ୱର ବାହାରି ଯିବା, ଆଜି ରାତିରେ ବୋଧେ ଭୁବନେଶ୍ୱର ବାହାରି ଯିବା। ଦେଖିବା ଯଦି ରାତିରେ ବାହାରି ଗଲୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଦେବି ସିଓର, ଠିକ ଅଛି। ନାଇଟ୍ ଭିଡ଼ିଓରେ ଗାଇଡ଼ ଗାଡ଼ିର ଭ୍ୟୁ ବି ଦେଖିଦେବ କେମିତି କ'ଣ ଲାଗୁଛି। ଚାଲ ଗେଟ୍ ଆଉଟ୍ ହେଇଗଲେ ବାଲେଶ୍ୱରରୁ ବର୍ତ୍ତମାନ ଚାନ୍ଦିପୁରରୁ ବାହାରି ଗଲୁ। ଚାଲ ବାଏ।